ସାଙ୍ଗମାନେ ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଠିକ୍ ଅଛି, ମାନେ ସକାଳୁ ଜଷ୍ଟ ଡ୍ୟୁଟି ବାହାରିଥିଲି, ସଙ୍ଗେ ସଙ୍ଗେ ଆସି ଦେଖନ୍ତୁ କିଏ ହାଜିର ହେଇଗଲେ। ଦୁଇଟା ଟମାଟର ଦୁଇଟା ଆଳୁ ଦେଉଛି। ଦୁଇଟା ଟମାଟର ଦୁଇଟା ଆଳୁ। ହଁ, ରୋଷେଇ ତ କରିନି ଆଜି, ଆଉ ସେଥିପାଇଁ ଦୁଇଟା ପରିବା ଥିଲା ଦେଇଦେଲି ଆଉ। ବାକି ସବଜି କିଛି ନୁହଁ, କୋବି ଥିଲା କାଲି, କାଲି ରୋଷେଇ କରି ଖାଇ ଦେଇଥିଲି, ଆଉ କୋବି ନାହିଁ। ଯା ଯା, ଆଉ ନାହିଁ, ପଳା। ଦେଖ କେତେ ଖୁସିରେ ଖାଉଛି। କୁଣ୍ଡେଇ କାଣ୍ଡେଇ ପକେଇଲେ ତାକୁ ଭଲ ଲାଗିବ। ଯା, ପଳା। ଏଇଭଳିଆ ଆପଣମାନେ ଯିଏ ଦୁଆରେ ଯିଏ ଆସୁଛି, ଗାଈ ହେଉ କୁକୁର ହେଉ, କିଛିଟା ଖାଇବାକୁ ଦିଅନ୍ତୁ, ଦେଲେ ଭଲ ଲାଗେ। ବାକି କିଛି ନ ଲାଗିଲେ ନିଜକୁ ଭଲ ଲାଗେ, ମନକୁ ଶାନ୍ତି ଲାଗେ। ରହୁଛି, ପରେ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।